ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ କେମିତି ବିରିୟାନୀ ବନେଇବେ ସେ ବିଷୟରେ। ମୁଁ ଏଠି ଚିଙ୍ଗୁଡ଼ି ବିରିୟାନୀ ବନେଇବି। ତାହେଲେ ଆସନ୍ତୁ ଦେଖିନେବା। ସେଥିପାଇଁ ମୁଁ ଏଠି ବଡ଼ ସାଇଜ୍ର ଚିଙ୍ଗୁଡ଼ି ମାଛ ନେଇଛି। ମୁଁ ଏଠି ଚିଙ୍ଗୁଡ଼ି ସବୁ ବାଛି ନେଉଛି। ଶିଙ୍ଗ ଅଲଗା କରି ରଖୁଛି, ତାକୁ ବି ମୁଁ ବାଛିକି ସଫା କରି ତାକୁ ନ ଫୋପାଡ଼ିକି ଆଉ କ'ଣ ରେସିପି ବନେଇ ହେବ, ସେଇଟା ବି ଆପଣଙ୍କୁ ଦେଖେଇବି। ଚିଙ୍ଗୁଡ଼ିର ଖୋଳପା ଆଉ ମଝିରେ ଯେଉଁ ଶିରା ଥାଏ, ତାକୁ ବାହାର କରିଦେବା। ଚିଙ୍ଗୁଡ଼ିର ଶିରା କାଢ଼ି ସାରିଲା ପରେ ତାକୁ ଭଲ ଭାବେ ଧୋଇ ନେଇଛି। ହଳଦୀ ଆଉ ଲୁଣ ପକାଇ ଭଲ ଭାବେ ଗୋଳେଇ ନେଇ କଡ଼େଇ ଗରମ ହୋଇଗଲା ପରେ ତେଲ ପକାଇବା। ତେଲ ଗରମ ହେବା ପରେ ଚିଙ୍ଗୁଡ଼ି ସବୁକୁ ହାଲକା ଭାଜି ନେବା। ଚିଙ୍ଗୁଡ଼ି ଭଜା ହେବା ଭିତରେ ମୁଁ ବିରିୟାନୀ ପାଇଁ ନେଇଥିବା ଚାଉଳକୁ ଭଲ ଭାବେ ଧୋଇ କିଛି ସମୟ ଭିଜେଇ ରଖିବି। ମୁଁ ଏଠି ସରୁ ସରୁ ଲମ୍ବା ବାସୁମତୀ ଚାଉଳ ନେଇଛି। ଚିଙ୍ଗୁଡ଼ି ଭାଜି ହୋଇ ଆସିଲାଣି, ଏବେ ତାକୁ କଡ଼େଇରୁ ବାହାର କରିଦେବା। ଭାତ ବସାଇବା ପାଇଁ ପାଣି ଗରମ କରିନେଲି। ପାଣି ଗରମ ହୋଇଗଲା ପରେ ଚାଉଳ ପକାଇବା ଆଉ ସେ ଭିତରେ ମସଲା ସବୁ ରେଡ଼ି କରିନେବା। ଦେଖିନିଅନ୍ତୁ, ପିଆଜକୁ ମୁଁ ଦୁଇ ପ୍ରକାର କାଟି ନେଇଛି। ଗୋଟେ ଗୋଲ ଗୋଲ କାଟିଛି ଆଉ ଗୋଟେ ଲମ୍ବାଳିଆ ଲମ୍ବାଳିଆ, ଯେମିତି ମସଲାରେ ଯେମିତି କଷିବା ପାଇଁ ପକାନ୍ତି ସେମିତି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି କାଟିକି। ପୋଦିନା ପକାଇଛି ବିରିୟାନୀରେ ପକାଇବା ଲାଗି ଲାଷ୍ଟରେ। ରାଇତା ବନେଇବା ପାଇଁ ଧନିଆ ପତ୍ର ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଦେଶୀ ଗାଈ ଘିଅ ନେଇଛି ଯେଉଁଟା ଘରେ ମୁଁ ବନେଇଥିଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଆଉ ବିରିୟାନୀ ମସଲା ବନେଇବା ପାଇଁ ଗୋଟା ଲବଙ୍ଗ ନେଇଛି, ଡାଲଚିନି, ଗୋଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଗୋଟେ ଅଳେଇଚ ନେଇଛି। ଗୋଟା ଗରମ ମସଲାରୁ ଅଳ୍ପ କିଛି ରଖିବା ଆଉ କିଛି ଗୁଣ୍ଡ କରିନେବା। ୟା ଭିତରେ ଭାତ ହେଲାଣି କି ନାହିଁ ଦେଖିନେବା। ସେଥିପାଇଁ ଚାଉଳ ଟିକେ କଞ୍ଚାଳିଆ ଥିବ, ତାକୁ ଓହ୍ଲେଇ ନେବା। ଆମର ଭାତ ହୋଇ ଆସିଲାଣି, ତାକୁ ଗାଳି ନେବା। ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଡ଼େଇରେ ଗୋଲ ଗୋଲ କାଟି ରଖିଥିବା ପିଆଜକୁ ଭାଜି ନେବା। ପିଆଜଟା ଯେତେବେଳେ ହାଲକା ବ୍ରାଉନ୍ କଲର୍ ହେଇଯିବ ଆଉ ତେଲରେ ଭାସିଲା ଭଳିଆ ହେବ, ସେତେବେଳେ ବାହାର କରିନେବା। କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଆଉ ଗୋଟେ କଡ଼େଇରେ ତେଲ ଗରମ କରି ନେବା ଆଉ ଟିକେ ଚିନି ପକାଇବା। ତାପରେ ସେଥିରେ ପିଆଜ ପକାଇବା। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବ୍ରାଉନ୍ ହୋଇ ଆସିଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ତାକୁ ଭଲ ଭାବେ ମିକ୍ସ କରିନେବା। ଅଦା ରସୁଣ ଭଲ ଭାବେ କଷ ହୋଇଗଲାଣି, ସେଥିରୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଟମାଟର ପକାଇବା ଏବଂ ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଭଲ ଭାବେ କଷି ନେବା। ଚିଙ୍ଗୁଡ଼ି କଷି ହୋଇଗଲା ପରେ ତାକୁ ଓହ୍ଲେଇ ଦେବା। ବିରିୟାନୀ ଲେୟାର ଦେବା ପାଇଁ ମୁଁ ଏଠି ଆଲୁମିନିୟମ ଡେକ୍ଚି ନେଇଛି। ଫ୍ଲାଟ୍ ଡିସ୍କ ନେଲେ ମଧ୍ୟ ଚଳିବ। ମେନଲି ତଳ ବେସ୍ଟା ମୋଟା ଥିଲେ ଭଲ। ଆମର ଡେକ୍ଚି ଗରମ ହୋଇ ଆସିଲାଣି, ସେଥିରେ ଘିଅ ପକାଇବା। ଘିଅରେ ପକାଇବା ପାଇଁ ଗୋଟା ଗରମ ମସଲା ଆଉ ତେଜପତ୍ର ନେଇଛି। ଗରମ ଡେକ୍ଚିରେ ମୁଁ ଏଠି 2-3 ଚାମଚ ଘିଅ ପକାଇଦେଲି। ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇବା ଆଉ ଗ୍ୟାସ୍ ବନ୍ଦ କରି ତାକୁ ତଳକୁ ଓହ୍ଲେଇ ନେବା। ଏବେ ସେଥିରେ ମୁଁ ଭାତକୁ ଲେୟାର କରି ପକାଇବି। ଦେଖନ୍ତୁ, ଭାତଟା ଆମର ପାଖାପାଖି 80% ହେଇଯାଇଛି। ସେଥିରେ ନେଇଥିବା ଘିଅରୁ ପାଖାପାଖି 2 ଚାମଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ଛିଞ୍ଚିଦେବା। ଆଗରୁ ଗୁଣ୍ଡ କରି ରଖିଥିବା ଗରମ ମସଲାକୁ ସେଥିରେ ପକାଇବା। ଭାଜି ରଖିଥିବା ପିଆଜ, ଡ୍ରାଏ ଫ୍ରୁଟ୍ସ ଆଉ ପୋଦିନା ପତ୍ର ପକାଇବା। ତାପରେ କଷି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇବା। ଆମର ଏବେ ଗୋଟେ ଲେୟାର ପ୍ରସ୍ତୁତ ହୋଇଗଲାଣି। ମୋର ଏଠି ଗ୍ରେଭିଟା ଟିକେ ଶୁଖିଲା ହେଇଯାଇଛି। ସେଇଟା ଅଧିକ ଗ୍ରେଭି ରହିଲେ ଟିକେ ଭଲ ଲାଗେ। ତାପରେ ଆମେ ସେକେଣ୍ଡ ଲେୟାର ପ୍ରସ୍ତୁତ କରିବା। ଏମିତି ସବୁ ସରିବା ପର୍ଯ୍ୟନ୍ତ ରିପିଟ୍ କରିବା। ଦେଖନ୍ତୁ, ଏଠି ବିରିୟାନୀର ଲେୟାର ବନିଯାଇଛି। ଏବେ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ବାମ୍ଫ ନ ବାହାରିବା ପାଇଁ ତା ଉପରେ ଗୋଟେ ଭାରି ଜିନିଷ ବସେଇଦେଲି ପାଖାପାଖି 8-10 ମିନିଟ୍ ପାଇଁ। ଆପଣ ଚାହିଁଲେ ତାକୁ ଅଟା ଚକଟା ଦେଇକି ସିଲ୍ କରିପାରିବେ। ରାଇତା ବନେଇବା ପାଇଁ ମୁଁ ଏଠି ବିଟ୍ ଲୁଣ ଟିକେ, ଚାଟ୍ ମସଲା ଟିକେ, କଟା ହେଇଥିବା ପିଆଜ, ଗାଜର, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଆମ୍ବ ଅଦା ବି କାଟିକି ନେଇଛି। ବିଟ୍ ଲୁଣ ସ୍ୱାଦ ଅନୁସାରେ ଆଉ ଚାଟ୍ ମସଲା 2-3 ଚାମଚ ଆଉ ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ରାଇତା ପ୍ରସ୍ତୁତ ହୋଇଗଲା। 8-10 ମିନିଟ୍ ପରେ ତାକୁ ଗ୍ୟାସ୍ରୁ ଓହ୍ଲାଇ ନେବା ଆଉ ସବୁ ଲେୟାର ଉପର ତଳ କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ବିରିୟାନୀ। ରାଇତା ସହିତ ସର୍ଭ କରନ୍ତୁ ଗରମା ଗରମ ବିରିୟାନୀ। ତେବେ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ସବୁବେଳେ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।